ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜାରି କରାଯାଇଛି। କ'ଣ ସେଇ ଅପଡ଼େଟ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରାଜ୍ୟରେ ସମସ୍ତ କୃଷି ବିଭାଗ କିଭଳି ଉନ୍ନତ ଦେଶରେ ଆଗକୁ ଯାଇପାରିବେ ଏବଂ ସେମାନଙ୍କ ଆର୍ଥିକ ଉନ୍ନତି ଆସିପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଗୋଟେ କୃଷି ଓଡ଼ିଶା ତରଫରୁ ଗୋଟେ ସୂଚନା ମଧ୍ୟ ଦିଆଯାଇଛି ଯେ ଆପଣ ଦେଖିବା ପାଇଁ ପାଉଥିବେ, କୃଷକ ରେଜିଷ୍ଟ୍ରେସନକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଜାରି କରାଯାଇଛି। କୃଷକ ରେଜିଷ୍ଟ୍ରେସନ କ'ଣ ନା, କୃଷକ ରେଜିଷ୍ଟ୍ରେସନ ହେଉଛି ଏକ ତଥ୍ୟାବଳୀ, ଯେଉଁଥିରେ ଆଧାର ଓ ଜମିଜମା ମାଲିକାନାର ସଠିକ୍ ତଥ୍ୟ ସଂଗ୍ରହ କରାଯାଇ ଏକ ଏକ କୃଷକ ପରିଚୟ ସଂଖ୍ୟା ପ୍ରଦାନ କରାଯାଇଥାଏ, ଯେଉଁଟାକି ଆଇଡ଼ି ଭାବରେ ଗୋଟେ ରେଜିଷ୍ଟ୍ରେସନ କରାଇକି ଦିଆଯାଇଥାଏ। ଆପଣଙ୍କର କୃଷି ବୋଲି ବା ଚାଷୀ ବୋଲି ଆପଣ ଗୋଟେ ପ୍ରମାଣିତ ହୋଇଥାନ୍ତି। ଦ୍ୱିତୀୟରେ ଦିଆଯାଇଛି କି ଏହା ସଠିକ୍ ଭାବରେ ଯୋଗ୍ୟ ହିତାଧିକାରୀ ଚୟନରେ ସାହାଯ୍ୟ କରେ। ଫଳରେ ରାଜ୍ୟ ସରକାରଙ୍କ ତରଫରୁ ଯେକୌଣସି ଚାଷ କୃଷି ବିଭାଗ ପାଇଁ ଯୋଜନା ଆସିଥାଏ, ସେମାନଙ୍କୁ ଚିହ୍ନଟ କରିବାରେ ସହଜ ହୋଇଥାଏ। ତାପରେ ରହିଛି ପିଏମ୍ କିଷାନ, ସିଏମ୍ କିଷାନ ଆଦି ଯୋଜନାରେ ହିତାଧିକାରୀ ଚୟନ, କିଷାନ କ୍ରେଡ଼ିଟ୍ କାର୍ଡ଼ର ବ୍ୟବହାର, ସାର କ୍ରୟ ତଥା ଅନ୍ୟାନ୍ୟ ସରକାରୀ ଯୋଜନାରେ ଲାଭ ପାଇବା ନିମନ୍ତେ କୃଷକ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିବା ପାଇଁ ଆବଶ୍ୟକ ପଡ଼େ। ଏହି ପଞ୍ଜୀକରଣ କରିବା ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇବେ ନା, ପିଏମ୍ କିଷାନ, ସିଏମ୍ କିଷାନର ଯେଉଁ ସହାୟତା ରାଶି ଦିଆଯାଉଛି, ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ଚୟନ ହୋଇପାରିବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିପାରିବେ ଏବଂ ଯେଉଁ ସାର ଆପଣ ବ୍ୟବହାର କରୁଛନ୍ତି, ସରକାରୀ ଯେଉଁ ସବସିଡ଼ି ମାଧ୍ୟମରେ ମଧ୍ୟ ଦିଆଯାଉଛି, ତା ଉପରେ ଆପଣ ସହାୟତା ପାଇପାରିବେ। ତେଣୁ ଏଥିପାଇଁ ରେଜିଷ୍ଟ୍ରେସନ କରିବା ନିହାତି ଆବଶ୍ୟକ। ତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ପଞ୍ଜୀକରଣ ପାଇଁ ଆପଣଙ୍କର ଆଧାର କାର୍ଡ଼, ତାପରେ ରେଜିଷ୍ଟର ମୋବାଇଲ ନମ୍ବର ଆଧାର ସହିତ, ତାପରେ ନିଜ ନାମରେ ଥିବା ଜମି ପଟ୍ଟା। ତାପରେ ଦେଇଛି, ଜଣେ ଚାଷୀର ଜମି ଜମା ରେକର୍ଡ଼ ନିଜ ନାମରେ ନଥିଲେ କ'ଣ କରିବେ? ଯଦି ଆପଣଙ୍କ ନେମ୍ରେ ଚାଷ ଜମି ନାହିଁ, ତାହେଲେ ଆପଣ ଏଥିରେ କେମିତି ପଞ୍ଜୀକରଣ କରିବେ? କାହିଁକି ନା ପୂର୍ବରୁ ଆଗ୍ରିଷ୍ଟାକ୍ରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ନିଜ ନେମ୍ରେ ଜମି ଥିଲେ ହିଁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଏଠି ଦିଆଯାଇଛି, ମୃତ ଜମିଧାରୀଙ୍କ ମୃତ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟ ଯୋଗାଯୋଗ କରି ଜମି ପଟ୍ଟା ଆର୍ଆର୍ରେ ନାମ ସଂଶୋଧନ କରାଇ ନେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି, ଆପଣଙ୍କର ଡେଥ୍ ହୋଇଛନ୍ତି, ତ ସେମାନଙ୍କ ରେକର୍ଡ଼କୁ ସଂଶୋଧନ କରି ନିଜ ନାମକୁ ଆଣିକି ଆପଣ ଏଥିରେ ଆବେଦନ କରିପାରିବେ। ତ କେଉଁ ଲିଙ୍କରେ ଦିଆଯାଇଛି, ଏଠି ଆପଣ ଦେଖିପାରିବେ, odfr agristack.gov.inରେ ଆପଣ ଏଥିରେ ପଞ୍ଜୀକରଣ କରିବେ। କେଉଁଠି ପଞ୍ଜୀକରଣ କରିବେ ନା, ନିକଟସ୍ଥ ଜନସେବା କେନ୍ଦ୍ର, ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତି ସହାୟକଙ୍କ ଦ୍ୱାରା କିମ୍ବା ବ୍ୟକ୍ତିଗତ ସ୍ତରରେ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରରେ କୃଷକ ପଞ୍ଜୀକରଣ କ୍ୟାମ୍ପ ଗୋଟେ କରାଯାଉଛି, ସେଠି ମଧ୍ୟ ଆପଣ କରିପାରିବେ। ତ ଏଇ ଏଗ୍ରିଷ୍ଟାକକୁ ନେଇକି ବହୁତ ସାରା କୋଶ୍ଚିନ୍ ରହିଥାଏ କି ଏଗ୍ରିଷ୍ଟାକ୍ ଅଧୀନରେ କୃଷକ ରେଜିଷ୍ଟ୍ରେସନ କ'ଣ ନା, କୃଷକ ରେଜିଷ୍ଟ୍ରି କୃଷକମାନଙ୍କର ଏକୀକୃତ ସତ୍ୟାପିତ ତଥ୍ୟ ଭଣ୍ଡାର ଅଟେ, ଯାହାକି ଲକ୍ଷ୍ୟ ଭିତ୍ତିକ ଭାବରେ କୃଷକମାନଙ୍କୁ କୃଷି ଯୋଜନା ଗୁଡ଼ିକୁ ଯୋଗାଇ ଦେବା ପାଇଁ ତିଆରି କରାଯାଇଥାଏ। କୃଷକ ରେଜିଷ୍ଟର ଦ୍ୱିତୀୟରେ ରହିଲା, କୃଷକ ରେଜିଷ୍ଟରରେ କିଏ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟ ନା, ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଓଡ଼ିଶାର ସମସ୍ତ ଚାଷୀ, ଜମିଧାର କୃଷକମାନେ ଏହି କୃଷି ରେଜିଷ୍ଟ୍ରେସନ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟ। ଯେଉଁମାନଙ୍କ ନେମ୍ରେ ଜମି ଅଛି, ରାଜ୍ୟରେ ସମସ୍ତ ଚାଷୀ ଏଥିରେ ରେଜିଷ୍ଟର କରିପାରିବେ। ତୃତୀୟ ରହିଛି, ପଞ୍ଜୀକରଣ ପାଇଁ ଆଧାର ଆବଶ୍ୟକ କି କୃଷକ ରେଜିଷ୍ଟ୍ରେସନ? ହଁ, କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ନିମନ୍ତେ ଆଧାର ନିହାତି ଆବଶ୍ୟକ। 4 ନମ୍ବର ରହିଛି, ପଞ୍ଜୀକରଣ ପାଇଁ କେଉଁ ପ୍ରକାର ବ୍ୟବସ୍ଥା ଅଛି? କୃଷକମାନେ ନିଜେ ସ୍ୱୟଂ ପଞ୍ଜୀକରଣ କରିପାରିବେ ଅନଲାଇନ୍ ମାଧ୍ୟମରେ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରାଯାଉଛି, ସେଠି କରିପାରିବେ। ସରକାରୀ ଅପରେଟର କିମ୍ବା ଜନସେବା କେନ୍ଦ୍ର, ଗ୍ରାମ୍ୟ ସ୍ତରରେ ଥିବା ସହାୟକମାନଙ୍କ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। 5 ନମ୍ବର ରହିଛି, ପଞ୍ଜୀକରଣ ପାଇଁ ଜମିର ମାଲିକ ହେବା ଆବଶ୍ୟକ କି? ତ ହଁ, ଏହି ରେଜିଷ୍ଟ୍ରେସନ ଜମି ରେକର୍ଡ଼ ସଂଯୋଜନକୁ ପ୍ରାଥମିକତା ଦିଆଯାଇଥାଏ। ତେଣୁ ଚାଷ ଜମି ଥିବା ଯେକୌଣସି ଚାଷୀ ଏହି ପଞ୍ଜୀକରଣ କରିପାରିବ। ଯଦି ନିଜ ନେମ୍ରେ ଜମି ନାହିଁ, ତାହେଲେ ଆପଣ ରେଜିଷ୍ଟ୍ରେସନ କରିପାରିବେ ନାହିଁ। କୃଷକମାନଙ୍କର ବାରମ୍ବାର ପଞ୍ଜୀକରଣ କରିବାର ଆବଶ୍ୟକ କି? ଏହି ରେଜିଷ୍ଟ୍ରେସନ ଜଣେ ଚାଷୀ ଆଧାରିତ ସତ୍ୟାପିତ ହୋଇଥିବାରୁ ବାରମ୍ବାର ପଞ୍ଜୀକରଣ ଆବଶ୍ୟକତା ନଥାଏ। କେବଳ ଏଇଥିରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପଞ୍ଜୀକରଣ ପରେ କୃଷକଙ୍କ ତଥ୍ୟ ସଂଶୋଧନ କରାଯାଇପାରିବ କି? ହଁ, ଅନୁମୋଦିତ ମାଧ୍ୟମ ଦ୍ୱାରା ନିର୍ଦ୍ଦିଷ୍ଟ ସମୟାନ୍ତରେ କୃଷକ ତଥ୍ୟ ଅପଡ଼େଟ୍ କରାଯାଇପାରିବ, ଯାହା ତଥ୍ୟ ସଠିକତା ଏବଂ ନିଶ୍ଚିତତା କରିବ। ସରକାର କୃଷକ ରେଜିଷ୍ଟ୍ରେସନ ତଥ୍ୟକୁ କେମିତି ବ୍ୟବହାର କରିବେ? ସରକାର ଏଥିରେ କ'ଣ ରେଜିଷ୍ଟ୍ରେସନ କଲେ ବ୍ୟବହାର କେମିତି କରିବେ? ଏହି ରେଜିଷ୍ଟ୍ରେସନକୁ ହିତାଧିକାରୀକୁ ଚିହ୍ନଟ କରିବେ, ଯୋଜନାମାନ ଶୀଘ୍ର ଓ ସଠିକ୍ ଭାବରେ ପରିଚାଳନା କରିବ, ନିରୀକ୍ଷଣ, ନୀତି ନିର୍ଦ୍ଧାରଣ ସମ୍ବନ୍ଧୀୟ ବିଶ୍ଳେଷଣ ମଧ୍ୟ ପାଇଁ ବ୍ୟବହାର କରାଯାଇପାରିବ। କୃଷକ ତଥ୍ୟ ସୁରକ୍ଷିତ ଗୋପନୀୟ ରହିବ କି ଏଇ ଯେଉଁ ରେଜିଷ୍ଟ୍ରେସନ୍ ଦ୍ୱାରା? ହଁ, ଏଥିରେ ପ୍ରଦାନ କରାଯାଇଥିବା ଅନୁମୋଦିତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଗୋପନୀୟ ଅଟେ। ଏହାକୁ କାମରେ ଲାଗୁ କରିବା ଦାୟିତ୍ୱ କେଉଁ ବିଭାଗର ଅଟେ ନା, ଓଡ଼ିଶା ସରକାର କୃଷି ଓ କୃଷି ସଶକ୍ତକରଣ ବିଭାଗ ଯୋଜନାର ମୁଖ୍ୟ ନୋଡାଲ ବିଭାଗ ଅଟେ। ଏହି କାର୍ଯ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହଯୋଗରେ କାର୍ଯ୍ୟକାରୀ କରିଥାଏ। ଯଦି ଅଧିକ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, 155 333ରେ ଯୋଗାଯୋଗ କରିପାରିବେ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକ ଏବଂ ତହସିଲ କାର୍ଯ୍ୟାଳୟ ମଧ୍ୟ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।